ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅମ୍ରିତିଙ୍କ ଜୀବନରୁ ଅନ୍ଧାର ହଟିବ, ନିଶ୍ଚିତ ଭାବରେ ସେ ନୂଆ ଜୀବନ ପାଇବେ। ଅନ୍ଧାର ହଟିବ, ପୁଣି ତାଙ୍କ ଜୀବନ ଆଲୋକିତ ହେବ। କରୋନାରେ ଆକ୍ରାନ୍ତ ବରହମପୁର ଅମ୍ରିତ ପ୍ରଧାନଙ୍କୁ ମିଳିଛି ସହାୟତା। ଏଇଠି ମୁଁ କହିରଖିବି, ଯେଉଁ ଅମ୍ରିତ ପ୍ରଧାନ ହେଉଛନ୍ତି କୌଣସି ନେତା ମନ୍ତ୍ରୀଙ୍କ ପୁଅ ନୁହଁ, ସେ ସାଧାରଣ ଜଣେ ମଣିଷ। ବରହମପୁରର ତାଙ୍କ ବାପା ଜଣେ ଅଛନ୍ତି, ବରହମପୁରରେ ତାଙ୍କ ଘର, ତାଙ୍କ ବାପା ବ୍ୟାଙ୍କରେ ଚାକିରି କରିଛନ୍ତି, କିନ୍ତୁ ନର୍ମାଲ ଜଣେ ଲୋକ। ସିଏ ତାଙ୍କର କୋଭିଡ଼ ପଜିଟିଭ୍ ହେଇଥିଲା, କୋଭିଡ଼ ପଜିଟିଭ୍ ହେଲା ପରେ ସିଏ ତାଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଛି, ତା ସାଙ୍ଗକୁ ନିମୋନିଆ ଆଉ ସେପ୍ଟିସେମିଆରେ ପୀଡ଼ିତ ଅଛନ୍ତି ଅମ୍ରିତ। ଗତ ମାସ 2 ତାରିଖରେ କୋଭିଡ଼ ପଜିଟିଭ୍ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବହୁତ ଜୋରରେ ବିଗିଡ଼ି ଯାଇଥିଲା, ଏଥିପାଇଁ ଗତ 12 ତାରିଖରୁ ସେ ଭେଣ୍ଟିଲେଟରରେ ଥିଲେ। ସ୍ଥିତି ଯେତେବେଳେ ଜଟିଳ ହେବାରୁ ଅମ୍ରିତଙ୍କୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତରୀ ଦଳ ପରାମର୍ଶ ଦେଇଥିଲେ। ଆବଶ୍ୟକ ପଡ଼ିଲେ ତାଙ୍କର ପ୍ରତିରୂପଣ ବି କରାଯାଇପାରିବ, କାରଣ ବର୍ତ୍ତମାନ ଯେଉଁ ଅମ୍ରିତ ଡାଇରେକ୍ଟ ଯାଇଛନ୍ତି ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ ଯାଇଛନ୍ତି, ତାହା ପାଇଁ ସେଥିପାଇଁ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଅମ୍ରିତଙ୍କ ପାଇଁ ବହୁତ ପାଣ୍ଠି ସଂଗ୍ରହ କରାଯାଇଛି, ଯେଉଁଠି ତାଙ୍କର 1 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠି ତାଙ୍କୁ ଲୋକ ବର୍ତ୍ତମାନ 36 ଲକ୍ଷ ଟଙ୍କା ଦେଇସାରିଲେଣି। ଏହା ସହିତ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଜେପି ପକ୍ଷରୁ ଅମ୍ରିତଙ୍କ ଚିକିତ୍ସା ଲାଗି 50,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ସହ ଏକ ଟିମ୍ ଅମୃତଙ୍କ ଭାବିନପୁରରେ ଥିବା ତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହାପରେ ଅମ୍ରିତଙ୍କ ବାପାଙ୍କୁ 50,000 ଟଙ୍କା ସହାୟତା ଅର୍ଥ ପ୍ରଦାନ କରିଥିଲେ। ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କ ଚିକିତ୍ସା ପାଇଁ ମୁକ୍ତ ହସ୍ତରେ ଦାନ କରୁଛନ୍ତି। ତାଙ୍କର ଚିକିତ୍ସା ପାଇଁ ଯେଉଁଟା 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ଦରକାର, ବର୍ତ୍ତମାନ ଅଲରେଡ଼ି ସିଏ ଏୟାର ଆମ୍ବୁଲାନ୍ସରେ ଯାଇସାରିଲେଣି, ଚେନ୍ନାଇ ଯାଇସାରିଲେଣି। ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମାନେ ବହୁତ ମାନେ ଭଲ ହୋଇଯାଉ, ସେ ବହୁତ ଶୀଘ୍ର ଫେରି ଆସନ୍ତୁ, ଆଉ ଭଲ ହୋଇକି ଫେରି ଆସନ୍ତୁ, ଏମିତି ହସନ୍ତୁ ଖେଳନ୍ତୁ। ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଅମ୍ରିତଙ୍କ ଦେହ ନିଶ୍ଚିତ ଭାବରେ ଭଲ ହୋଇଯାଉ, କାରଣ ସେ ତାଙ୍କ ବାପାଙ୍କର ଗୋଟିଏ ପୁଅ, କେଉଁ ନେତା ମନ୍ତ୍ରୀଙ୍କ ପୁଅ ନୁହଁ, ସିଏ ନର୍ମାଲ ସାଧାରଣ ଜଣେ ମଣିଷଙ୍କର ପୁଅ। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।